ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 3-4 ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, ଏ 2 ଦିନକୁ ଆପଣ କିପରି ପ୍ଲାନିଂ କରିବେ, ତା ସହିତ ଯଦି କହିବା କେମିତି ରହିବ ଆପଣଙ୍କ ପାଇଁ ଏ ଦିନ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 3 ଆଉ 4 ତାରିଖର ଏ 2 ଦିନର ସ୍ଥିତି। ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି ଏ 2 ଦିନରେ କ'ଣ ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆମେ ଆପଣମାନଙ୍କୁ କହିବୁ ଫ୍ରେଣ୍ଡସ୍, ଏ 2 ଦିନରେ ଆପଣ କୌଣସି କାମକୁ ନେଇକି ଭଲ ସଫଳତା ପ୍ରାପ୍ତିର ସ୍ଥିତି ବନୁଅଛି। ଯଦି ଆପଣ କୌଣସି ବି ପ୍ରକାରର କାର୍ଯ୍ୟ ଯୋଜନାକୁ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ କିମ୍ବା କୌଣସି ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ବିଶେଷ ଭାବରେ ସେଥିରେ ଆପଣଙ୍କୁ ବହୁତ ହି ଭଲ ସଫଳତା ପ୍ରାପ୍ତ ହେବାର ଯୋଗ ବନୁଛି। ଏହା ସହିତ ଯଦି କହିବା ଭୂମି, ଭବନ, ବାହନ ଆଦି କିଣାକିଣିର ମଧ୍ୟ ବହୁତ ହି ଭଲ ଯୋଗ ଆପଣଙ୍କ ପାଇଁ ବନୁଛି। ବୈଜ୍ଞାନିକ ଦୃଷ୍ଟିକୋଣ ଆଉ ଉନ୍ନତ ଭାବନା ଆପଣଙ୍କୁ ଆଗକୁ ବଢ଼େଇବାରେ ସହାୟତା ପ୍ରଦାନ କରିବ। ବଡ଼ ବୃଦ୍ଧଙ୍କର ଫଇସଲା ଆଉ ଆଶୀର୍ବାଦ ଆପଣଙ୍କ ଉପରେ ବନିକି ରହିବ। ତା ସହିତ ଯେଉଁ ସମାଚାରକୁ ପ୍ରାପ୍ତ କରିବା ପାଇଁ ଆପଣ କାଫି ଟାଇମ୍ରୁ ପ୍ରୟାସ କରିଆସୁଥିଲେ, ତ ସେସବୁରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ବାସ୍ ନିଜର କାର୍ଯ୍ୟକୁ ଯୋଜନାବଦ୍ଧ ରୂପରେ କରିବାର ଆପଣଙ୍କୁ ଆବଶ୍ୟକତା ରହିଛି। ଚାକିରି ପାଇଁ କରାଯାଇଥିବା ପ୍ରତିଯୋଗୀ ପରୀକ୍ଷାର ପରିଣାମ ଆସିବ, ଆପଣଙ୍କ ସପକ୍ଷରେ ମଧ୍ୟ ଆସିବ। ଆପଣ ଆପଣଙ୍କର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ର ଚିତ୍ତ ରହିବେ ଆଉ ସଫଳତା ମଧ୍ୟ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତି ହେବ। ଜ୍ଞାନବୋଧକ ପୁସ୍ତକକୁ ପଢ଼ିବାରେ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ। ତା ସହିତ କୌଣସି ଆଧ୍ୟାତ୍ମିକ ଆଉ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଆପଣଙ୍କୁ ଆଶୀର୍ବାଦ ମିଳିବ, ଆପଣଙ୍କ ମାର୍ଗଦର୍ଶନ ମଧ୍ୟ ବନିଯିବ। ତା ସହିତ ରାଜନୈତିକ ଗତିବିଧିରେ ଦୂରତା ବନେଇକି ରଖନ୍ତୁ। ଏଥିରେ ସମୟ ବ୍ୟର୍ଥ ହେବା ପରିବର୍ତ୍ତେ ଆଉ କିଛି ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଦିଲ ଅପେକ୍ଷା ଆପଣ ଦିମାଗରୁ ନିର୍ଣ୍ଣୟ ନେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କର ସ୍ୱାଭିମାନ କୌଣସି ବି ପରିସ୍ଥିତିରେ ହିମ୍ମତର ସାଥ ଛାଡ଼ିବ ନାହିଁ। ଏହା ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ରହିବ। ସନ୍ତାନଙ୍କର ଶିକ୍ଷା ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହେବ। କୌଣସି ଶିକ୍ଷା ସଂସ୍ଥାନରେ ଆପଣ ଯାଇ ମଧ୍ୟ ପାରନ୍ତି ତଥା ଦାୟିତ୍ୱବାନ ଲୋକଙ୍କର ମାର୍ଗଦର୍ଶନ ଆପଣଙ୍କୁ ପୂର୍ଣ୍ଣ ଅଧିକ ମଜବୁତତା ପ୍ରଦାନ କରିବ, ଯେଉଁଥିପାଇଁ ଆପଣଙ୍କୁ ଉଚିତ ପରିଣାମ ମଧ୍ୟ ହାସିଲ ହେବ ଆଉ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା ଭୁଲ କଥାର ପ୍ରତିକାର କରିବା ଦ୍ୱାରା ଅକାରଣରେ ହିଁ ଲୋକମାନେ ଆପଣଙ୍କ ବିପକ୍ଷରେ ଆସିବେ ଆଉ ଆପଣଙ୍କୁ ବଦନାମ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି। ତା ସହିତ ଟିକେ ବି ଲାପରବାହୀର ପରିଣାମ ଆପଣଙ୍କର ଭୟଙ୍କର ହୋଇପାରେ। କୌଣସି ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟକୁ ନେଇକି ଏ ଦିନରେ ଆପଣଙ୍କର ଟେନସନ୍ ରହିବ। ବିଦ୍ୟାର୍ଥୀ ବର୍ଗ ହାସ ପରିହାସ ଆଉ ମନୋରଞ୍ଜନ ଆଦିର ବ୍ୟର୍ଥ କାର୍ଯ୍ୟରେ ପଡ଼ିକି ନିଜର ପାଠପଢ଼ା ସହିତ ସମଝୋତା କରନ୍ତୁ ନାହିଁ। ପଇସା ମାମଲାରେ ଯଦି କହିବା କାହା ଉପରେ ଆପଣ ଆଦୌ ବି ବିଶ୍ୱାସ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଫାଇଦାବାନ ସାବ୍ୟସ୍ତ ହେବ। ରାଜନୀତି କାର୍ଯ୍ୟରେ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ତା ସହିତ କୌଣସି ନୂଆ ନିବେଶ କରିବା ପୂର୍ବରୁ ଆପଣ ଭଲ ଭାବରେ ଯାଞ୍ଚ ଏବଂ ପଡ଼ତାଳ କରି ନିଅନ୍ତୁ। ଏ ସମୟର ଆର୍ଥିକ ସ୍ଥିତି ଆପଣଙ୍କର କିଛି ଭଲ ରହିବ। ଘରର ବଡ଼ ବୃଦ୍ଧ ବରିଷ୍ଠ ସଦସ୍ୟଙ୍କର ସ୍ୱାସ୍ଥ୍ୟର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଅଜଣା ଏବଂ ଅପରିଚିତ ଲୋକଙ୍କ ଦ୍ୱାରା ବ୍ୟବହାରରେ ଲେଣ ଦେଣରେ ଆପଣ ସାବଧାନ ରଖିବାର ବିଶେଷ ଆବଶ୍ୟକତା ରହିଛି। ଖର୍ଚ୍ଚ ଉପରେ ବି ନିୟନ୍ତ୍ରଣ ରଖିବା, ସେଥିପାଇଁ ଆପଣଙ୍କ ଆର୍ଥିକ ବ୍ୟବସ୍ଥାରେ ମଧ୍ୟ କାଫି ଟାଇମ୍ ପର୍ଯ୍ୟନ୍ତ ସୁଧାରତା ଆସିବ। ତା ସହିତ ଘରର ଲୋକଙ୍କ ଭିତରେ କୌଣସି ହାଲକା ଫୁଲକା ନୋକଝୋକ ମଧ୍ୟ ହୋଇପାରେ। ଏହା ସହିତ ବିଶେଷ ଭାବରେ ଯଦି କହିବା କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ କୌଣସି ଅପ୍ରିୟ ସମାଚାର ମଧ୍ୟ ଆପଣଙ୍କୁ ବିଚଳିତ କରିପାରେ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଏବଂ ସଂଯମତା ବନେଇକି ରଖିବାର ଅତି ଆବଶ୍ୟକ ରହିଛି। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ସିଙ୍ଗେଲ୍ ଥିଲେ, ସେମାନଙ୍କ ଜୀବନରେ କୌଣସି ପ୍ୟାରା ସାଥୀ ଆସିନଥିଲେ, ଏବେ ଆସିବେ। ନିଜର ପ୍ରେମ ଜୀବନକୁ ଗଭୀର ଶାନ୍ତି ପ୍ରଦାନ କରିବା ଆଉ ଜଣେ ଆଉ ଜଣକୁ ବୁଝିବାର ଦିନ ଅଟେ। ଜୀବନ ସାଥୀ ଏବଂ ପରିବାରଜନଙ୍କର ସହଯୋଗ ଆପଣଙ୍କର ଆତ୍ମବଳ ଏବଂ ଆତ୍ମବିଶ୍ୱାସକୁ ବଢ଼େଇବ। ତା ସହିତ ଆପଣ ଚିନ୍ତାମୁକ୍ତ ହୋଇକି ନିଜର କାମ ଉପରେ ଧ୍ୟାନ କେନ୍ଦ୍ରିତ କରିବେ। ଦାମ୍ପତ୍ୟ ସ୍ଥିତିରେ ଆପଣଙ୍କର ମଧୁରତା ଆସିବ। ତା ସହିତ ପରିବାର ଆପଣଙ୍କର ପ୍ରାଥମିକତା ରହିବ। ବିଶେଷ ଭାବରେ ଜୀବନସାଥୀ ଆପଣଙ୍କ ପରିସ୍ଥିତିରେ ପୂର୍ଣ୍ଣ ରୂପରେ ସହଯୋଗ ପ୍ରଦାନ କରିବ। ଏହା ସହିତ ମାତା ପିତା ଏବଂ ଘରର ବୃଦ୍ଧଙ୍କର ଆଶୀର୍ବାଦରେ ଆପଣ ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ବନେଇକି ହିଁ ରଖିବେ। ତା ସହିତ ପରିବାରରେ ଏ ଦିନରେ ଶାନ୍ତିର ବାତାବରଣ ରହିବ। ସନ୍ତାନଙ୍କର ସହମତି ଏବଂ ଅଧ୍ୟୟନ ସମ୍ବନ୍ଧିତ ସ୍ଥିତି ଆପଣଙ୍କ ପାଇଁ ବନିବ। କୌଣସି ପୁରୁଣା ମିତ୍ର ମିଶିବା କାରଣରୁ ହାର୍ଦ୍ଦିକ ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ, କ୍ୟାରିୟର କିପରି ରହିବ। ଯଦି କହିବା, ଏ ଦିନ ଆକସ୍ମିକ ଧନ ଲାଭର ପ୍ରବଳ ହିଁ ଯୋଗ ବନୁଛି। ପ୍ରତିସ୍ପର୍ଦ୍ଧା ଉପରେ ଆପଣ ବିଶେଷ ଭାବରେ ବିଜୟ ପ୍ରାପ୍ତ କରିବେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ କାର୍ଯ୍ୟ କ୍ଷେତ୍ରରେ ଯଦି କହିବା, କାମର ଅଧିକତା ରହିବ ଆଉ ଦିନ ଆପଣଙ୍କର ଦୌଡ଼ା ଦୌଡ଼ିରେ ଯିବ। ତା ସହିତ ଆପଣ ପୂର୍ବ କିଛି ଟାଇମରେ ନିଜର ବ୍ୟାପାରରେ ଜି ତୋଡ଼ ଯେଉଁ ପରିଶ୍ରମ କରୁଥିଲେ, ସେସବୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କାଫି ଟାଇମିଂ ପର୍ଯ୍ୟନ୍ତ ତାର ସକାରାତ୍ମକ ପରିଣାମ ମଧ୍ୟ ଆପଣଙ୍କୁ ମିଳିବ ତଥା କାର୍ଯ୍ୟଭାରର ବିସ୍ତାରତା ସମ୍ବନ୍ଧିତ ନୂଆ ଯୋଜନା ମଧ୍ୟ ଆପଣଙ୍କର ବନିବ। ଏହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭକାରୀ ସିଦ୍ଧ ହେବ। ବ୍ୟବସାୟରେ ନୂଆ ନୂଆ ପ୍ରୟୋଗର ଅମଳ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସ୍ଥିତି କାରଣରୁ କାର୍ଯ୍ୟରେ ପରିବର୍ତ୍ତନ ଆପଣଙ୍କ ପାଇଁ ଜରୁରୀ ରହିଛି। ଯଦି ଆପଣ ଭୂମି, ସେୟାର ଆଦିରେ ନିବେଶ କରିବାର ପ୍ରୋଗ୍ରାମ ବନାଉଛନ୍ତି, ତ ସେସବୁରେ ଆପଣ ନିବେଶ ମଧ୍ୟ କରିପାରିବେ। ଏ ସମୟ ଆପଣଙ୍କର କାଫି ଅନୁକୂଳ ଭରା ମଧ୍ୟ ରହିବ, ଯାହା ଆଗକୁ ଯାଇକି ଆପଣଙ୍କ ପାଇଁ ବହୁତ ହି ଲାଭକାରୀ ସିଦ୍ଧ ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଏ ଦିନ ଆପଣ ଆପଣଙ୍କର ଶରୀରର କ୍ଷମତାକୁ ବନେଇକି ରଖିକି ନିଜର ସବୁ କାର୍ଯ୍ୟକୁ ବିଶେଷ ଭାବରେ ପୁରା ଶାରୀରିକ କ୍ଷମତା ସହ କରିବାରେ ସଫଳ ନଜର ଆସିବେ। ତା ସହିତ ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ। ଏ ଦିନରେ ଆପଣ ନିଜେ ନିଜକୁ ଚିନ୍ତାମୁକ୍ତ ଓ କାଫି ଉର୍ଜାବାନ ମଧ୍ୟ ଅନୁଭବ କରିବେ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଲାଲି ରଙ୍ଗର ଚନ୍ଦନ, ଲାଲ ଗୋଲାପର ଫୁଲ ତଥା ଏସବୁକୁ ଆପଣ ଲାଲ କପଡ଼ାରେ ବାନ୍ଧିକି ଭଗବାନ ବଜରଙ୍ଗବାଲିଙ୍କ ମନ୍ଦିରକୁ ଯାଇକି ଭଗବାନ ବଜରଙ୍ଗବାଲିଙ୍କ ଚରଣରେ ରଖିକି ଆସନ୍ତୁ ଓ ନିଜର ମନୋକାମନା ମାଗନ୍ତୁ। ଏପରି କରିବା ମାତ୍ରେ ହିଁ ଭଗବାନ ବଜରଙ୍ଗବାଲି ବହୁତ ଜଲ୍ଦି ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ। ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମର ଅନ୍ତ ହେବ ଏବଂ ଆପଣଙ୍କ ଜୀବନରେ ଖୁସିର ଆଗମନ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।